ନମସ୍କାର, ଜୟ ଜଗନ୍ନାଥ। Welcome to ଲାନୁ ଜ୍ୟୋତିରେଖା, ଯେଉଁଠି ଆପଣଙ୍କୁ 10-20 ଲାଇନ୍ସର ବିଭିନ୍ନ ଟପିକ୍ ଉପରେ ଇଂଲିଶ, ହିନ୍ଦୀ, ଓଡ଼ିଆରେ ଏସେ ମିଳିଯାଏ। ଆଜିର ବିଷୟବସ୍ତୁ SSB Odia MCQ. Topic ହେଉଛି ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରପତ୍ରିକା ଉପରେ କିଛି କ୍ୱେଶ୍ଚିନ୍। ଚାଲନ୍ତୁ, ଆଜି ଡିସ୍କସନ୍ କରିବା। ମୁଁ ଏଠାରେ 30 କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିଛି। ନମ୍ବର 1, ଖ୍ରୀଷ୍ଟିଆନ ପାଦ୍ରୀମାନେ କେବେ କଟକରେ ମିଶନ ପ୍ରେସ୍ ସ୍ଥାପନା କଲେ? ଉତ୍ତର, 1837 ମସିହାରେ। ପାଦ୍ରୀମାନେ ମିଶନ ପ୍ରେସ୍ରୁ 1848 ମସିହାରେ କେଉଁ ଓଡ଼ିଆ ପତ୍ରିକା ପ୍ରକାଶ କରିଥିଲେ? ଜ୍ଞାନାରୁଣ। କର୍ମଯୋଗୀ କିଏ? କର୍ମଯୋଗୀ ହେଉଛନ୍ତି ଗୌରୀଶଙ୍କର। 4 ନମ୍ବର, ଜ୍ଞାନାରୁଣ ପତ୍ରିକା କାହିଁକି ପ୍ରକାଶ କରାଯାଇଥିଲା? ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ଜ୍ଞାନାରୁଣ ପତ୍ରିକା ପ୍ରକାଶ କରାଯାଇଥିଲା। 5 ନମ୍ବର, କିଏ କଟକ ପ୍ରିଣ୍ଟିଂ କମ୍ପାନୀ ସ୍ଥାପନ କରିଥିଲେ? କର୍ମଯୋଗୀ ଗୌରୀଶଙ୍କର। ଗୌରୀଶଙ୍କର କେବେ ଉତ୍କଳ ଦର୍ପଣ ନାମକ ମାସିକ ସାହିତ୍ୟ ପତ୍ରିକା ପ୍ରକାଶ କଲେ? 1873 ମସିହାରେ। 7 ନମ୍ବର, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଦଳେ ଯୁବକ ସାହିତ୍ୟ ଚର୍ଚ୍ଚା ଲାଗି କେଉଁ ଅନୁଷ୍ଠାନ ଗଢ଼ିଥିଲେ? ତାହା ହେଉଛି ଉତ୍କଳ ପ୍ରଭା। ଉତ୍କଳ ପ୍ରଭା ଅନୁଷ୍ଠାନର ମୁଖପତ୍ର ମାସିକ ସାହିତ୍ୟ ପତ୍ରିକାର ନାମ କ'ଣ ଥିଲା? ଉତ୍କଳ ମଧୁପ। ଉତ୍କଳ ମଧୁପ କଟକରୁ କେବେ ପ୍ରକାଶିତ ହୋଇଥିଲା? 1878 ମସିହାରେ ପ୍ରକାଶିତ ହୋଇଥିଲା। 10 ନମ୍ବର, ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ ହେଲା? ଉତ୍ତର, 1866 ମସିହା। 11 ନମ୍ବର, ସମ୍ବାଦ ବାହିକା ପତ୍ରିକା କେବେ ପ୍ରକାଶ ପାଇଲା? 1868 ମସିହାରେ। ଉତ୍କଳ ପୁତ୍ର ପତ୍ରିକା କେବେ ପ୍ରକାଶ ପାଇଲା? 1873 ମସିହାରେ। ବିଦେଶୀ ପତ୍ରିକା କେବେ ପ୍ରକାଶ ପାଇଲା? 1873 ମସିହାରେ। 14 ନମ୍ବର, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର। କେଉଁ ପତ୍ରିକାକୁ ପ୍ରଥମ ସାହିତ୍ୟ ପତ୍ରିକା ଭାବେ ମାନ୍ୟତା ପ୍ରଦାନ କରାଯାଇଥିଲା? ଉତ୍କଳ ଦୀପିକା। ବାଲେଶ୍ୱରର ସମ୍ବାଦ ବାହିକା କେବେ ପ୍ରକାଶିତ ହେଲା? ଆନ୍ସର, 1868 ମସିହା। ଫକୀର ମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ କେଉଁ ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା? ଆନ୍ସର, ସମ୍ବାଦ ବାହିକା। କଟକ ହିତୈଷିଣୀ ପ୍ରେସ୍ରୁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଉତ୍କଳ ହିତୈଷିଣୀ। 19 ନମ୍ବର, ଉତ୍କଳ ହିତୈଷିଣୀର ସମ୍ପାଦକ କିଏ ଥିଲେ? କାଳୀପଦ ବାନାର୍ଜୀ। 20 ନମ୍ବର, 1873 ମସିହାରେ ବାଲେଶ୍ୱରର ତତ୍କାଳୀନ ରାଜା ବୈକୁଣ୍ଠନାଥଙ୍କ ପ୍ରେରଣାରେ କେଉଁ ପତ୍ରିକା ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା? ଉତ୍କଳ ଦର୍ପଣ। 21 ନମ୍ବର, ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? ପ୍ୟାରୀମୋହନ ଆଚାର୍ଯ୍ୟ। 1991ରେ ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଦେବଙ୍କ ପ୍ରରୋଚନାରେ କେଉଁ ମାସିକ ପତ୍ରିକା ପ୍ରକାଶ ହେଲା? ଉତ୍କଳ ପ୍ରଭା। ବାମଣ୍ଡା ରାଜାଙ୍କ ପୃଷ୍ଠପୋଷକତାରେ ବାମଣ୍ଡା ଦରବାର ପ୍ରେସ୍ରୁ ବିଜୁଳି ପତ୍ରିକା କେବେ ପ୍ରକାଶିତ ହେଲା? 1893 ଓ 94ରେ। କେଉଁଠାରୁ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶ ପାଇଥିଲା? କଟକରୁ। 25 ନମ୍ବର, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ହେଲା? 1897 ମସିହାରେ। ଉତ୍କଳ ସାହିତ୍ୟ ପତ୍ରିକାର କିଏ ସମ୍ପାଦକ ଥିଲେ? ବିଶ୍ୱନାଥ କର। କେବେ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଫକୀର ମୋହନଙ୍କ ରେବତୀ ଗଳ୍ପ ଆତ୍ମପ୍ରକାଶ କଲା? 1898 ମସିହାରେ। ବାମଣ୍ଡା ରାଜା ସୁଢ଼ଳ ଦେବଙ୍କ ଉତ୍ସାହରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ କେବେ ଆତ୍ମପ୍ରକାଶ କଲା? 1889। ଖଲିକୋଟ ଇଷ୍ଟେଟ୍ ପ୍ରେସରୁ ପ୍ରକାଶିତ ପ୍ରଜାବନ୍ଧୁ ପତ୍ରିକାର ସମ୍ପାଦକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ। ଆଶା କରୁଛି ଏ ଭିଡ଼ିଓଟି ଏସ୍ଏସ୍ବି ଓଡ଼ିଆ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।